କିଛି ଦିନ ହେଲା ରାତିରେ ଆଉ ନିଦ ଭଲସେ ହଉନି। ଯେହେତୁ ଏବେ ରାତିରେ 2 ରୁ 3 ଥର ଟଏଲେଟ୍ ଯିବାକୁ ହୁଏ, ସେଥିପାଇଁ ବାର ବାର ଉଠିଲା ପରେ ମୋର ଆଉ ନିଦ ହଉନି। ପ୍ରେଗନେନ୍ସିର ଜର୍ଣ୍ଣି ସମସ୍ତଙ୍କ ପାଇଁ ସମାନ ହେଇନଥାଏ। କେହି ତ ପୁରା ଟ୍ରାଇମେଷ୍ଟରରେ ଆକ୍ଟିଭ୍ ଥାନ୍ତି, ତ ପୁଣି କାହାକୁ ପୁରା ଟ୍ରାଇମେଷ୍ଟରରେ ବେଡ୍ ରେଷ୍ଟ ଦିଆଯାଇଥାଏ। ଗତ ମାସ ଗୁଡ଼ାକରେ ତ ମୁଁ ବହୁତ ଆକ୍ଟିଭ୍ ଥିଲି, କିନ୍ତୁ ଏବେ ଯେତେ ଏତେ ଦିନ ବଢ଼ୁଛି ମୋ ଶରୀରରେ ଚେଞ୍ଜେସ୍ ବି ହେଉଛି। ପ୍ରଥମରୁ ଯେମିତି ଘର କାମ ଗୁଡ଼ା କରି ଆସୁଥିଲି, ମୁଁ ଚାହୁଁଛି ଲାଷ୍ଟ ଟ୍ରାଇମେଷ୍ଟରରେ ବି ସେମିତି ଟିକେ ଆକ୍ଟିଭ୍ ରହିବା ପାଇଁ। ସେଥିପାଇଁ ମୋ ଦ୍ୱାରା ଯେତିକି ହେଇପାରୁଛି ମୁଁ ସେତିକି କାମ କରୁଛି। କିନ୍ତୁ ହଁ, ଏଇ ଅବସ୍ଥାରେ ମୁଁ ଚାହିଁଲେ ବି ସବୁ କାମ କରିପାରୁନି। ସେଥିପାଇଁ ମା ମୋତେ ସବୁଥିରେ ସାହାଯ୍ୟ କରେ। ସକାଳେ ଉଠି ବିଛଣାଟା ଝାଡ଼ିଲା ପରେ ଘରଟା ପୋଛି ଦେଇଥିଲି। ଆଉ ଆଜି ଖରାଟା ବି ଭଲ ଦେଇଥିଲା, ସେଥିପାଇଁ ଗାଧୋଇ କିଛି ଜିନିଷ ମୁଁ ଧୋଇ ଦେଇଥିଲି। କିଛି ଦିନ ପୂର୍ବରୁ ଭାଇ ଏ ଗୋଲାପଜାମୁନ ପାଉଡ଼ରଟା ଆଣିଥିଲେ, କିନ୍ତୁ ତିଆରି କରିବା ପାଇଁ ଆଉ ସମୟ ହେଉନଥିଲା। ଯେହେତୁ ଏବେ ଦି ଭାଇ ଘରେ ଅଛନ୍ତି, ତ ଭାବିଲୁ ଆଜି ସନ୍ଧ୍ୟାରେ ଆମେ ଏଇଟା ହିଁ ତିଆରି କରିବୁ। ଆମେ ଏଇଠି କ୍ଷୀରର ବ୍ୟବହାର କରୁଛୁ, ଆପଣ ଚାହିଁଲେ ଏଠି ପାଣିର ବି ବ୍ୟବହାର କରିପାରିବେ। ଆଉ କ୍ଷୀରର ପରିମାଣ ସେତିକି ରଖିବେ ଯେମିତିରେ ଗୋଟେ ସଫ୍ଟ ଡୋ ହେଇପାରୁଛି। ତାପରେ ତେଲରେ ଛାଣି ଶିରାରେ ପକେଇଦେଲେ ବାସ୍ ରେଡ଼ି ହେଇଗଲା ଆମର ଗୋଲାପଜାମୁନ। ଆଜିର ଭିଡ଼ିଓଟା ଏଇଠି ରଖିଲି। ଦେଖା ହବା ପୁଣି। ଜୟ ଶ୍ରୀ ଜଗନ୍ନାଥ।